ତ ହେଲୋ ସାଙ୍ଗମାନେ, ଆଜି ହଠାତ୍ କ'ଣ ଉପରେ ମାମୁଁ ଘରୁ କଲ୍ ଆସିଲା, ନିମନ୍ତ୍ରଣ ରହିଲା ଖାଇବା ପାଇଁ। ମାମୁଁ ଘରକୁ କିଛି ବନ୍ଧୁବାସ ଆସିଛି, ବେଙ୍ଗଲରୁ ବନ୍ଧୁବାସ ଆସିଛି। ଏବେ ଆମେ ଯିବା ମାମୁଁ ଘରକୁ। ଆପଣମାନେ ଦେଖିପାରୁଥିବେ ବିଲରେ କେତେ ନାଖା ପାଣି, 2-3 ଦିନ ବର୍ଷା ହେଇକି କେତେ ନାଖା ପାଣି ହେଇଛି। ଏଇଠି ଆମ ଭାଇ ଭଉଣୀ, ମୋ ଛୋଟ ଭଉଣୀ ଠିଆ ହେଇଛି, ମୋ ମା ଠିଆ ହେଇଛି, କଥାବାର୍ତ୍ତା ହେଉଛି, କୁରକୁରି ଖାଇ ହେଉଛି। ତାହେଲେ ଏବେ ଯିବା ଆମେ ମାମୁଁ ଘରକୁ। କିଛି ସମୟ ପରେ ପହଞ୍ଚିଯିବ ମାମୁଁ ଘର। ଆମ ମାମୁଁ ଘର ଏଇଠି ପାଖରେ ହୋଇଛି ବୋଲି ଆମେ ଯାଉଛୁ। ସେଇଠି ଆମ ଦିଦି ଘର ଠିଆ ହେଇଛି, ହଷ୍ଟେଲକୁ ଯିବ ହଳଦୀପଦା। ଚାଲ ଯିବା ଏବେ ମାମୁଁ ଘରକୁ। ବର୍ଷା ଯୋଗୁଁ ବହୁତ ହଇରାଣ। ବାପରେ ବାପ, ଏ ଗାଈ ନାକି ସେ ଏତେ ମାରିଦେବ, ତାକୁ ବଞ୍ଚିକି ଯାଇଥିବ। ଏବେ ପଳେଇ ଆଇଲେ ଆମେ, ଦେଖିପାରୁଥିବେ। ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବୁ ମାମୁଁ ଘରକୁ। ଚାଲ ଯିବା। ସେଇଠି ରହିଛି ସାଗରିକା ଉଚ୍ଚ ବିଦ୍ୟାଳୟ। ଦେଖିବା ଆମେ ସେଇ ସାଇଡ଼୍ ଦେଇକି ଯିବା। ମୋ ମାଆକୁ କହୁଛି ଧୀରେ ଧୀରେ ଚାଲ, ଯାଉନି। ଦେଖିପାରୁଥିବେ ସେଇଠି ସାଗରିକା ଉଚ୍ଚ ବିଦ୍ୟାଳୟ। ଚାଲ ଚାଲ। ଏ ବନ୍ଧ ପୁରା ହାଇ ରୋଡ଼କୁ ଦିଶୁଛି। କାଦ ତ ପ୍ରବଳ କାଦ। ଆଉ ଟିକେ ଆଗକୁ ଗଲେ ଦେଖିବେ ଆପଣମାନେ କି କାଦ, ସାଂଘାତିକ କାଦ। ଏବେ ଆମେ ଯିବା କାଦ ଉପରେ। ଦେଖିପାରୁଥିବେ କି କାଦ, ପାଣିରେ ବିଲରେ ପାଣି। ଜୟ ଶ୍ରୀରାମ। ହେଉଛି ଆଗ୍ରହ, ମୁଁ ତ ଯାଇପାରୁନି, ତଥାପି ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଏତେ ଜୋର କାଦ, ଚାଲି ହେଉନି, ପାଦ ଖସୁରୁଛି। ଏଠି ଆଗରେ କନଭେଣ୍ଟ ସ୍କୁଲ ଦେଖାଯାଉଛି। ଚାଲ ଚାଲ ଏବେ ଯିବା ସାଗରିକା ସ୍କୁଲକୁ, ମାନେ ମାମୁଁ ଘରକୁ। କାଦ ପ୍ରବଳ, ଖସୁରି ପଡ଼ିଲେ ବି କିଛି କରିବାର ନାହିଁ। ବାପରେ କାଦ ଦେଖିପାରୁଥିବେ, କାଦ ପ୍ରବଳ। ଏତେ ଟିକେ ଟିକେରେ ବଞ୍ଚିନି। ଏତେ କାଦରେ ଯିବା ବି ମୁସ୍କିଲ। ଆଉ ଏକରେ ଏଠି କଣ୍ଟା ଗଛ, ଏରେ କାଦ, ଏକରେ କଣ୍ଟା ଗଛ ଢେର। କଣ୍ଟା ଗଛର ହାତ ହାତ ଚିରିଗଲା। ଚାଲ ଏବେ ଯିବା ମାମୁଁ ଘରକୁ। ଗୋଡ଼ ହାତ ଧୋଇଦେବ, କଣ୍ଟା ଗଛ ଲାଗିକି ହାତ ଚିରିଗଲା। ଚାଲ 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 ଯିବା କଣ୍ଟା ଗଛ। ମାମୁଁ ଘରକୁ ଗଲେ ସେଠି ଖାଇବା। ଏଠି ମା ଠିଆ ହେଇକି ବରକୋଳି ଗଛକୁ ଦେଖୁଛି। ବନ୍ଧ ସାରା କାଦ। ଆଉ କିଛି ବାଟ ରହିଛି, ଏବେ ପହଞ୍ଚିବି। ଆଉ ଅଳ୍ପ ଦୂରରେ ମାମୁଁ ଘର ଦୁଶୁଛି ସେଇଠି। ଜଲ୍ଦି ଜଲ୍ଦି ଯିବା। ଘରେ ଯାଇକି ଆଗେ ଖାଇତେ ହବ, ମୋତେ ଭୋକ ଲାଗିଛି ପ୍ରବଳ ଜୋର। ମାମୁଁର ଘରେ ଯାଇକି ପବନରେ ବସିବି ଫେରିନେ। ଏଇ ଘରଟା ମାମୁଁର ଅଧା ହେଇକି ଅଛି, ପୁରା ହେବ ଆଉ ମାସେ 2 ମାସ ଖଣ୍ଡେ ପରେ ପୁରା ହେବ। ଆପଣମାନେ ମୋ ୟୁଟ୍ୟୁବରେ ଭିଡ଼ିଓଟା ପୁରା ଫୁଲ୍ ଭିଡ଼ିଓ ପାଇବେ।